कानून पुलिस प्रशासन एमती सब अच्छी आम पाखे किसी ना शुण से पाखे अपर्याप्त टंका भी अच्छी अरे साग कैमेरा भी अच्छी सब प्रमाण तू सत कहू अरे तू तो सांग कहीं कहलु सब प्रमाण आज तरी अच्छी शुण सांग ताले पूरा जमी जीव शुण आम अति कम 25 लाख टंका पाइबा माने कौन बुझीपारनु आम से अनाउटा को फोन कर कहवा से भिडटा को जब आमको नदब ताले आम कौन करवा ना पुलिस को फोन करदेवा आम से भिडटा पुलिस को देदेवा शुण खराब फूल काफन अरे मो पाखे मो स्वाभिमान और मो कर्म बड़ मोर दरकार नहीं ऐसा का सुन सुन କିଛି ବୁଝିପାରୁନୁ ଏଇଟା माधुरी हाथ धरी नाचे गोविंदा पादरे पाद छंदा तादेनु पूरा बंदा ए माधुरी हाथ धरी नाचे गोविंदा मजारे मजा बाबा
କାହାକୁ ତୁ ପୋଲିସର ଭୟ ଦେଖଉଛୁ? ଆରେ ମୋ ଲର୍ଡ କୁନ୍ଦ୍ରା ଅଫିସ ମୁମ୍ବାଇ କୋଟି ସମ୍ପତ୍ତିର ମାଲିକ କେମିତି ହେଇଛି ଜାଣିଛୁ? ଏ ପୋଲିସ ମାନଙ୍କ ପାଇଁ। ଯଦି ପୋଲିସ ଆମକୁ ସାହାଯ୍ୟ ନ କରିଥାନ୍ତା ଆମେ ଝିଅ ମାନଙ୍କର ଅଶ୍ଳୀଳ ଭିଡିଓ ସିନେମା ସୁଟିଂ କରିପାରିଥାନ୍ତୁ। ଏ ସହରରେ ଏମିତି କୌଣସି ପୋଲିସ ନାହିଁ ଯିଏ ମୋ ଠାରୁ ବଟି ନିଏନି। ଏ ଓଡ଼ିଶାରେ ଏମିତି କୌଣସି ହିରୋଇନ ନାହିଁ ଯାହାର ନେଗେ ଭିଡିଓଟା ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ଇଲୋ ଅଲୋଲ ପୁଣ୍ଡରେ अरे अंदर कुंद्रा उधर डॉक्टर ने पुलिस मोटा बंद कर दो। अरे ये वीडियो तो मीडिया रे फास्ट है। यहाँ पर तो पूरा तो गलत से सॉरी हो। ଥରେ ସେ ମିଡିଆ ଆଗରେ ତୁ ଭିଡିଓଟା କହିବା ପୂର୍ବରୁ ଇଏ ତ ବାପା ମାଙ୍କର ଭିଡିଓଟା ଥରେ ଦେଖି ନେଇ ଯା। ଏଇ ଦେଖ ତୋ ବାପାଟା କେମିତି ଗଛ ମୂଳରେ ବସି ଆସ୍କା ଫଟି ମାରୁଛି। ରାସ୍ତା ଲୋକମାନେ ହଉଛନ୍ତି ଓ ଲୋକ। ତୋତେ ଫୋନ କରିବି ତୋ ବାପା ତଣ୍ଟିଟାକୁ କାଟି ଦେବେ। तो समझ करना तो समझ करना ସେମିତି କିଛି କରିବିନି ରେ। କହିବ ସେ ଡକ୍ଟର ରିପୋର୍ଟରେ ଲେଖିବ ତୋ ବାପାଟା ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲା। ଆଉ ସେତିକି ନୁହେଁ ବେ ଶୁଣ ଏ ମାମା ୱେଟ୍ କରିଛି ତା ପାଖରେ ଦିଟା ଲୋକ ଛିଡ଼ା ହେଇଛି। ସେ ଦିଟା ଲୋକ କିଏ ଜାଣିଛୁ? ଆମ ଲୋକରେ ଶୁଣ ସେଇ ଲୋକ ଦିଟା ତ ଭଉଣୀକୁ ରେପ୍ କରିବେ ତାପରେ ମର୍ଡର କରି ତମ ଘର ଆଗରେ ଥିବା ନଡ଼ିଆ ଗଛରେ ଓହଳେଇ ଦେବେ। ତୋ ମାଟା କେମିତି ଗୋଟାଏ ଓହ୍ଲଉଛି। ଏପଟେ 407 ସେପଟେ ହାଇବା ମାଟି କରିବ ତ ହାଇବାଟା ତୋ ମାକୁ ଚଢ଼େଇ ଦବ। ଭାଇ ଚାଲିଗଲା ରେ। ଟ୍ରେନ୍ ଆକ୍ସିଡେଣ୍ଟ ତୋ ଭଉଣୀଟା ମରିବ ସୁଇସାଇଡରେ। ତୋ ମା ମରିବ ରୋଡ୍ ଆକ୍ସିଡେଣ୍ଟରେ। ତୋ ବାପା ମରିବ ଟ୍ରେନ୍ ଆକ୍ସିଡେଣ୍ଟରେ। ତୋ ଭଉଣୀ ମରିବ ରୋଡ୍ ଆକ୍ସିଡେଣ୍ଟ। ଶାନ୍ତ ଷ୍ଟେସନଟା ଭିତର ତୁ ବଞ୍ଚିବୁ ନା ସେମାନଙ୍କୁ ମାରିଦବୁ। ବଞ୍ଚିବୁ ନା ସେମାନଙ୍କୁ ମାରିଦବୁ। ବଞ୍ଚିବୁ ନା ସେମାନଙ୍କୁ ବଞ୍ଚିବୁ ନା ସେମାନଙ୍କୁ ମାରିବୁ। ଡିସିସନଟା ଯେତେ ଶୀଘ୍ର ନବ ଓ ପାଇଁ ଭଲ ନହେଲେ ଖୋଲା। Myself? Oh no, no. Is Mumbai. लेकिन टोटली आम्ही समोसा
ମନକୁ ମୁଁ ଲୋକଙ୍କୁ ମାରିନି ବାବୁ ସେ ନିଜ ନାମ ହସିବୁଲୁ କଣ କାନ୍ଦିବୁ ଆମେ ଦି ଜଣଙ୍କ ଯୋଉ କାମ ପାଇଁ ଆସିଥିଲୁ ସେ କାମଟା ବି ତୁ କରିଦେଲୁ ନା ଆରେ ଧୀରେ ପ୍ରମାଣ ପତ୍ର ତୋ ପାଖରେ ଯଥେଷ୍ଟ ଅଛି ଦେଖିବୁ ବି ତୁ ଆମର କିଛି କରିପାରିବୁନି କାହିଁକି ନା ସବୁ ପ୍ରମାଣ ତୋ ବିରୁଦ୍ଧରେ ଅଛି ତୁ ବି ନିର୍ଦ୍ଦୋଷ ଆମେ ବି ନିର୍ଦ୍ଦୋଷ ଗାନ୍ଧୀଙ୍କର ତିନି ମାଙ୍କର ହବୁ ନା ମରିବୁ ବେଳେ କିଛି ଦେଖିନୁ କିଛି ଶୁଣିନୁ ଗାନ୍ଧୀଙ୍କର ତିନି ମାଙ୍କର ହବ ନ ମରିବୁ ଗାନ୍ଧୀଙ୍କର ତିନି ମାଙ୍କର ହବୁ ନା ମରିବୁ ଆମେ କହୁନୁ ଗାନ୍ଧୀଙ୍କର ତିନି ମାଙ୍କର ହବ ନ ଜୀବନ୍ତ ଚଳିବୁ ଗାନ୍ଧୀଙ୍କର ତିନି ମାଙ୍କର ହବୁ ନା ମରିବୁ Thank you.